ଜୟଗୁରୁ ଏନିବେଶ ଭାଇ। ଜୟ ଗୁରୁ ଦାଦା, ସମସ୍ତ ପ୍ରଣାମ। ଜୟ ଗୁରୁ। परम प्रेममय श्री ठाकुर अनुकूल चंद्रଙ୍କର ସମସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ଓଡ଼ିଆ ଅନୁବାଦ ପାଠ ପୃଷ୍ଠା 91। ଯାହା ବୃଦ୍ଧିପ୍ରାପ୍ତ ହୋଇ ଯାହା କିଛି ହୋଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଉତ୍ସାରିତ, ଆଉ ଯାହାଙ୍କର ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଜଗତର ସମସ୍ତ ବିରୋଧର ଚରମ ସମାଧାନ ଲାଭ ହୁଏ, ସେ ହିଁ ମଣିଷର ଭଗବାନ। ଭଗବାନକୁ ଜାଣିବା ମାନେ ହିଁ ସମସ୍ତଙ୍କୁ ବୁଝିବା ବା ଜାଣିବା। ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମୟ ଅଟୁଟ ଆସକ୍ତି ସମୟ ସୀମାକୁ ଅତିକ୍ରମ କରି ତାହାକୁ ସହଜ ଭାବରେ ଭଗବାନ କରି ତୋଳିଛି। ଯାହାଙ୍କର ବାକ୍ୟ ଦର୍ଶନ ବିଜ୍ଞାନ ମନର ଭଲ ମନ୍ଦ ବିଚ୍ଛିନ୍ନ ସଂସ୍କାର ଗୁଡିକୁ ଭେଦ କରି ସେଇ ଆଦର୍ଶରେ ହିଁ ସାର୍ଥକ ହୋଇ ରହିଛି, ସେ ହିଁ ସଦ୍ଗୁରୁ। ଯାହାଙ୍କର ମନ ସତ୍ ବା ଏକାଶକ୍ତିରେ ପୂର୍ଣ୍ଣ, ସେ ହିଁ ସତ୍ ବା ସତୀ। ଆଦର୍ଶରେ ମନ ସମ୍ୟକ ପ୍ରକାରେ ନ୍ୟସ୍ତ ରହିବାର ନାମ ସନ୍ନ୍ୟାସ। କୌଣସି ବିଷୟରେ ମନ ସମ୍ୟକ ଭାବରେ ଲାଗି ରହିବାର ନାମ ସମାଧି। ନାମ ମଣିଷକୁ ତୀକ୍ଷ୍ଣ କରେ, ଆଉ ଧ୍ୟାନ ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ଧ୍ୟାନ ମାନେ ହିଁ କୌଣସି କିଛି ଗୋଟିଏ ଚିନ୍ତା ନେଇ ଲାଗି ରହିବା, ଆଉ ତାହା ହିଁ ଆମ୍ଭେମାନେ ବୋଧ କରିପାରୁ, ଯାହାକି ସମସ୍ତଙ୍କର ଲାଗି ରହିବାରେ ବିକ୍ଷେପ ଆଣିଦିଏ କିନ୍ତୁ ଭାଙ୍ଗି ଦେଇ ପାରେ ନାହିଁ। ବିରକ୍ତ ହେବା ମାନେ ହିଁ ବିକ୍ଷିପ୍ତ ହେବା। ତୀକ୍ଷ୍ଣ ହୁଅ କିନ୍ତୁ ସ୍ଥିର ହୁଅ, ସମସ୍ତ ଅନୁଭବ କରିପାରିବ। କୌଣସି କିଛି ନେଇ ଯୁକ୍ତ ହେବା ବା ଏକମୁଖୀ ଆସକ୍ତିର ନାମ ହିଁ ଯୋଗ। କୌଣସି କିଛି ଦ୍ଵାରା ପ୍ରତିହତ ହେଲେ ଯାହା ନିଜକୁ ପ୍ରତିଷ୍ଠିତ କରିବାକୁ ଚାହେଁ ତାହା ହିଁ ଅହଂ। ଅହଂକୁ ଶକ୍ତ କରିବା ମାନେ ହିଁ ଅନ୍ୟକୁ ନ ଜାଣିବା। ଅସ୍ତୁ ବିଷୟ ବିଷୟକ ସମ୍ୟକ ଦର୍ଶନ ଦ୍ଵାରା ତନ୍ନୟନରେ ମନର ନିବୃତ୍ତି ଯେଉଁମାନଙ୍କର ରହିଛି ସେଇମାନେ ହିଁ ରୁଚି। ମନର ସର୍ବ ପ୍ରକାର ଗ୍ରନ୍ଥିର ସମାଧାନ ବା ମୋଚନ ହୋଇ ଏକରେ ସାର୍ଥକ ହେବା ହିଁ ମୁକ୍ତି। ଯେ ଭାବ ଅକର୍ମ ମଣିଷକୁ କାରଣମୁଖୀ କରିଦିଏ ତାହା ହିଁ ଆଧ୍ୟାତ୍ମିକତା। ଯିଏ ତୁଳନା ଅନ୍ତର୍ନିହିତ କାରଣକୁ ଫୁଟାଇ ତଳେ ତାହା ହିଁ ପ୍ରକୃତ ବିଚାର। କୌଣସି ବସ୍ତୁକୁ ଲକ୍ଷ୍ୟ କରି ତାହାର ସ୍ୱରୂପ ନିର୍ଦ୍ଦେଶକ ବିଶ୍ଳେଷଣ ହିଁ ଯୁକ୍ତି। କୌଣସି କାର୍ଯ୍ୟ କରି ବିଚାର ଦ୍ୱାରା ତାହାର ଭଲ ମନ୍ଦ ଅନୁଭବ କରି ଯେଉଁ ତାପ ହେତୁ ମନ୍ଦ ପ୍ରତି ବିରତି ଆସେ ତାହା ହିଁ ଅନୁତାପ। ଯେଉଁଠାକୁ ଗମନ କରିଲେ ମନର ଗ୍ରନ୍ଥିର ମୋଚନ ବା ସମାଧାନ ହୁଏ ତାହା ହିଁ ତୀର୍ଥ। ଯାହା କରିଲେ ଅସ୍ତିତ୍ୱକୁ ରକ୍ଷା କରି ହୁଏ ତାହା ହିଁ ପୁଣ୍ୟ। ଯାହା କରିଲେ ରକ୍ଷା ପାଇବାରୁ ପତିତ ହୁଏ ତାହା ହିଁ ପାପ। ଯାହାର ଅସ୍ତିତ୍ୱ ଅଛି ଏବଂ ତାର ବିକାଶ ଅଛି ତାହା ହିଁ ସତ୍ୟ। ଯାହା ଧାରଣା କରିବାରେ ମନ ନିଜତ୍ୱ ଅକ୍ଷୁର୍ଣ୍ଣ ରହେ ତାହା ହିଁ ସସୀମ। ଯାହା ଧାରଣ କରିବାକୁ ଯାଇ ମନ ନିଜତ୍ୱ ହରାଇ ବସେ ତାହା ହିଁ ଅନନ୍ତ ବା ଅସୀମ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ ଦାସ ପ୍ରଣାମ। ଜୟ ଜୟଗୁରୁ ପୂଜ୍ୟ ମେସା। ଜୟ ଗୁରୁ ସମସ୍ତଙ୍କୁ ପ୍ରଣାମ। ଭାବବାଣୀ ଷଷ୍ଠୀତମ ଦିବସ 21 সেপ্টেম্বর 1917। সোহম পুরুষ শক্তিটা একটা মোড় ফিরে ফিরে রচনা করছে, তাই এক একটা স্তর। দেখ আমি আছি, ভয় নাই ভয় নাই, ছুটেছি তোদের পিছে পিছে, যেখানে যাস আমি পিছে পিছে ছুটবো, যেমন করে পারিস ছুটে আয়। একবার আমার পানে একবার আমার পানে চা, ভিতরের দিকে চা, এই দেখ সব আঁধার ছুটে গেল। আমি আছি, আমি আছি, আমি আছি, দেখ রে দেখ, আমি তোদের কাঙ্গাল, আমি তোদের হাসি মুখের কাঙ্গাল, প্রফুল্ল মুখের ভিক্ষু। ଆଉ ଇଏ କରିପାରିଲନି, ମାନେ ଏତିକ ପୂରଣ କରିପାରିଲନି। ପ୍ରତାପ ଦା ମ୍ୟୁଟ କରିଦିଅନ୍ତୁ, ମ୍ୟୁଟ କରିଦିଅନ୍ତୁ। আমি তোদের পবিত্রতার ভিক্ষুক, যেমন করে পারিস হাস, কোল দে,
একবার বুকে টেনে নে, কোলে নে, একবার ফিরে চা, একবার ছুটে আয়। আমি তোদের কাছে, পিছে, আমি তোদের মাঝে, উপরে, নিচে, আমি তোদের, আমি তুই। ঠিক থাকা দায়, বড় কাঁপে দেখ রে, ওরে সব কি হয়ে গেল দেখ। এ কি হলো রে, তুমি ধরতে পারলে না তাকে? কৃষ্ণ কৃষ্ণ রে, আমাকে ভাই সব্বার দরজায় দরজায় নিয়ে চলো ভাই। এ তো ছোট বুক নিয়ে কি করব ভাই ক্রন্দ, আমার কোনো শক্তি নাই ভাই। আমার ইচ্ছা হয় দুনিয়া শুদ্ধ বুকের ভিতর লই, আমি তা পারি না ক্রন্দন। আমার ছোট ছোট বুকে কেউ আসতে পারে না, সব্বার স্থান হয় না, আমার মতো ছোট নাই। বাণী নম্বর 4 শেষ ହେଲା। ଜୟଗୁରୁ ସମସ୍ତଙ୍କୁ ପ୍ରଣାମ। ଜୟଗୁରୁ ପୂଜା ମଞ୍ଜୁଶ୍ରୀ। ଜୟଗୁରୁ ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କଥିତ ନା ଗୁରୁ ଦୀକ୍ଷା ନାମଧ୍ୟାନ ପ୍ରସଙ୍ଗ ପୃଷ୍ଠା 219 ଅଧ୍ୟାୟ ନାମଧ୍ୟାନ। ସମାଧି ମାନେ କଣ? ସମାଧି ମାନେ କଣ? ଜଣେ ଦାଦା ଅନ୍ୟ ଜଣଙ୍କ ସହିତ ସମାଧି ସମ୍ବନ୍ଧରେ ଆଲୋଚନା କରୁଥିଲେ। ଶ୍ରୀ ଶ୍ରୀ ଠାକୁର ସେଇ କଥା ଶୁଣି କହିଲେ, ଜଣେ ଦାଦା ଅନ୍ୟ ଜଣଙ୍କ ସହିତ ସମାଧି ସମ୍ବନ୍ଧରେ ଆଲୋଚନା କରୁଥିଲେ। ଶ୍ରୀ ଶ୍ରୀ ଠାକୁର ସେଇ କଥା ଶୁଣି କହିଲେ, ସମାଧି ହେଲା ଇଣ୍ଟିଗ୍ରେଟେଡ୍ ସଲ୍ୟୁସନ୍ ବା ସଂହତ ସମାଧାନ। ସମାଧି ହେଲା ସଂହତ ସମାଧାନ। ଏହାପରେ ଯେଉଁ ଅବସ୍ଥାଟି ହୁଏ ତାହା ହିଁ ମଣିଷ ମନେ କରେ। ଏହାପରେ ଯେଉଁ ଅବସ୍ଥାଟି ହୁଏ ତାହା ହିଁ ମଣିଷ ମନେ କରେ। ସମାଧି ହେଲେ ମଣିଷ ଆଚ୍ଛନ୍ନ ହୋଇପଡ଼େ, କିନ୍ତୁ ତାହା ନୁହେଁ। ଚିନ୍ତା କରୁ କରୁ କୌଣସି ପ୍ରଶ୍ନ ବା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଲେ, ଅର୍ଥାତ୍ ସମ୍ୟକ୍ ଧାରଣା ହେଲେ, ମନେ ମନେ ଯେଉଁ ତୃପ୍ତିର ବୋଧଟି ଜାଗେ, ଯେଉଁ ଆନନ୍ଦର ଆବେଶଟି ଆସେ, ସେହି ଅନୁଭୂତିଟି ହିଁ ସମାଧି। ସମାଧି ହେଲା ସଂହତ ସମାଧାନ। ଏହାପରେ ଯେଉଁ ଅବସ୍ଥାଟି ହୁଏ ତାହା ହିଁ ମଣିଷ ମନେ କରେ। ସମାଧି ହେଲେ ମଣିଷ ଆଚ୍ଛନ୍ନ ହୋଇପଡ଼େ, କିନ୍ତୁ ତାହା ନୁହେଁ। ଚିନ୍ତା କରୁ କରୁ କୌଣସି ପ୍ରଶ୍ନ ବା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଲେ, ଅର୍ଥାତ୍ ସମ୍ୟକ୍ ଧାରଣା ହେଲେ, ମନେ ମନେ ଯେଉଁ ତୃପ୍ତିର ବୋଧଟି ଜାଗେ, ଯେଉଁ ଆନନ୍ଦର ଆବେଶଟି ଆସେ, ସେହି ଅନୁଭୂତିଟି ହିଁ ସମାଧି। ସମାଧି ବିଭିନ୍ନ ପ୍ରକାର ହୁଏ। ପ୍ରତ୍ୟେକଟି ଜିନିଷର ବିଭିନ୍ନ ଦିଗ ଅଛି, ଫେଜ୍ ଅଛି। ତ ପ୍ରତ୍ୟେକଟି ଜିନିଷର ବିଭିନ୍ନ ଦିଗ ଅଛି। ତ ଗୋଟିଏ ବିଷୟର ବିଶ୍ୱର ସବୁଗୁଡ଼ିକ ଦିଗ ଯେତେବେଳେ ଜଣାପଡ଼େ, ବୋଧ ମଧ୍ୟରେ ଧରାଦିଏ, ସେତେବେଳେ ହିଁ କ୍ଷଣିକ ସମାଧି ହୁଏ। ସମାଧି ବିଭିନ୍ନ ପ୍ରକାର ହୁଏ। ପ୍ରତ୍ୟେକଟି ଜିନିଷର ବିଭିନ୍ନ ଦିଗ ଅଛି। ତ ଗୋଟିଏ ବିଷୟର ବିଶ୍ୱର ସବୁଗୁଡ଼ିକ ଦିଗ ଯେତେବେଳେ ଜଣାପଡ଼େ, ବୋଧ ମଧ୍ୟରେ ଧରାଦିଏ, ସେତେବେଳେ ହିଁ କ୍ଷଣିକ ସମାଧି ହୁଏ। ତେଣୁ କହନ୍ତି, ସମାଧିରେ ଅନନ୍ତ ଜ୍ଞାନର ଭଣ୍ଡାର ଖୋଲିଯାଏ। କେବଳ ବୌଦ୍ଧିକ ସମାଧାନ ବା ଇଣ୍ଟେଲେକ୍ଚୁଆଲ ସଲ୍ୟୁସନ୍ ହେଲେ ତାହାକୁ ସମାଧି କୁହାଯାଏ ନାହିଁ। ବୋଧରେ ବୋଧ କରିବା ଦରକାର। ଆଉ କେବଳ ସବୁ କିଛି ଈଷ୍ଟଙ୍କ ଠାରେ ସାର୍ଥକ ହେବା ଦରକାର। ସମାଧିର ସାଥେ ସାଥେ ଆସେ କର୍ମ। ଯେଉଁ ସମାଧାନ ପ୍ରାପ୍ତ ହେଲା, ତାହା ସେତେବେଳେ ରୂପାୟିତ
କରାଯାଏ। ଯେଉଁ ସମାଧାନ ପ୍ରାପ୍ତ ହେଲା ତାହା ସେତେବେଳେ ରୂପାୟିତ କରାଯାଏ। ଆପଣଙ୍କର କିଛି ହିଁ ବାଦ୍ ଯିବ ନାହିଁ। ଯଦି ବେଶ୍ୟାବାଡ଼ି ଯାଇଥାନ୍ତି, ପେନସିଲ ଫୋପାଡ଼ିଥାନ୍ତି ବା କୂଳ ଖାଇଥାନ୍ତି, ସବୁ କିଛି ରହିଥିବ। ୱିଥ୍ ମିନିଂ ବା ଅର୍ଥ ସହ ହାଜିର ହେବ। ଆପଣଙ୍କ ବିଶ୍ୱରେ ଯାହା ଅଛି ଆପଣଙ୍କ ପରି କରି ସବୁ କିଛି ଜାଣିବାକୁ ହେବ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ। ମଣିଷ ମାତ୍ରେ ହିଁ ତା ମଧ୍ୟରେ ରହିଛି ନିରତିଶୟ ସର୍ବଜ୍ଞତ୍ୱ ବୀଜ। ମଣିଷ ମାତ୍ରେ ହିଁ ତା ମଧ୍ୟରେ ରହିଛି ନିରତିଶୟ ସର୍ବଜ୍ଞତ୍ୱ ବୀଜ। ସେ ଯାହାର ସଂସ୍ପର୍ଶରେ ହିଁ ଆସୁନା କାହିଁକି ତାହା ସେ ଜାଣିପାରେ। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ 29/1940। ଜୟଗୁରୁ। ଜୟଗୁରୁ ପୂଜା ବନ୍ଦା। ଜୟଗୁରୁ। ଜୟ ଗୁରୁ ସମସ୍ତଙ୍କୁ ମୋର ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ 16 ନମ୍ବର ଶ୍ଲୋକ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦିରେତ୍ ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ଲୋକ 16। ଜ୍ଞାନେନ ତୁ ତଦଜ୍ଞାନଂ ଯେଷାଂ ନାସି ତମାତ୍ମନଂ ଆତ୍ମନଃ ତେଷାମାଦିତ୍ୟବଜ୍ଜ୍ଞାନଂ ପ୍ରକାଶୟତି ତତ୍ପରମ୍। ଅର୍ଥାତ୍ ଦିନରେ ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଯେପରି ଦୂରେଇ ଯାଏ, ଠିକ ସେହିପରି ମନୁଷ୍ୟ ଯେତେବେଳେ ସଦ୍ଜ୍ଞାନର ଅଧିକାରୀ ହୋଇଯାଏ, ତା ଭିତରେ ଥିବା ଅଜ୍ଞାନ ମନକୁ ମନ ଦୂରେଇ ଯାଏ, ସେ ପରମ ବ୍ରହ୍ମକୁ ଅନୁଭବ କରିପାରେ। ଦିନରେ ସୂର୍ଯ୍ୟ ଉଦୟ ହେଲେ ଅହଙ୍କାର ଯେପରି ଦୂରେଇ ଯାଏ, ଠିକ ସେଇ ଅନ୍ଧକାର ଯେପରି ଦୂରେଇ ଯାଏ, ଠିକ ସେହିପରି ମନୁଷ୍ୟ ଯେତେବେଳେ ସଦ୍ଜ୍ଞାନର ଅଧିକାରୀ ହୋଇଯାଏ, ତା ଭିତରେ ଥିବା ଅଜ୍ଞାନ ମନକୁ ମନ ଦୂରେଇ ଯାଏ, ସେ ପରମ ବ୍ରହ୍ମକୁ ଅନୁଭବ କରିପାରେ। ତତ୍ ବୁଦ୍ଧୟ ତଦାତ୍ମାନ ସ୍ତନ୍ନିଷ୍ଠାତ୍ପରାୟଣା ଗଚ୍ଛନ୍ତ ପୁନରାବୃତ୍ତିଂ ଜ୍ଞାନ ନିର୍ଧୂତ କଳମସା। ଯାହାର ବୁଦ୍ଧି ଈଶ୍ୱରାଭିମୁଖୀ, ଯାହାର ମନ ସବୁବେଳେ ଭଗବାନଙ୍କ ଠାରେ ଲାଗି ରହିଥାଏ, ଯିଏ ନିଷ୍ଠାର ସହିତ ଭଗବାନଙ୍କର ସେବା କରୁଥାଏ, ଯିଏ ସବୁବେଳ ପାଇଁ ଭଗବାନଙ୍କ ଠାରେ ଶରଣ ପଶିଛି, ସେ ସଦ୍ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପେ ପାପଶୂନ୍ୟ ହୋଇ ମୁକ୍ତି ପଥରେ ଆଗେଇ ଚାଲେ। ଯାହାର ବୁଦ୍ଧି ଈଶ୍ୱରାଭିମୁଖୀ, ଯାହାର ମନ ସବୁବେଳ ପାଇଁ ଭଗବାନଙ୍କ ପାଖରେ ଲାଗି ରହିଥାଏ, ଯିଏ ନିଷ୍ଠାର ସହିତ ଭଗବାନଙ୍କର ସେବା କରୁଥାଏ, ଯିଏ ସବୁବେଳ ପାଇଁ ଭଗବାନଙ୍କ ଠାରେ ଶରଣ ପଶିଛି, ସେ ସଦ୍ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପରେ ପାପଶୂନ୍ୟ ହୋଇ ମୁକ୍ତି ପଥରେ ଆଗେଇ ଯାଏ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ସୁନିଚୈବ ସୁପାକେଚ ପଣ୍ଡିତାଃ ସମଦର୍ଶିନଃ। ସଦ୍ଜ୍ଞାନୀ ଲୋକମାନେ ବ୍ରାହ୍ମଣ, ଚଣ୍ଡାଳ, ଗାଈ, ହାତୀ, କୁକୁର ପ୍ରଭୃତିଙ୍କୁ ସମଦୃଷ୍ଟିରେ ଦେଖନ୍ତି। ସଦ୍ଜ୍ଞାନୀ ଲୋକମାନେ ବ୍ରାହ୍ମଣ, ଚଣ୍ଡାଳ, ଗାଈ, ହାତୀ, କୁକୁର ପ୍ରଭୃତିଙ୍କୁ ସମଦୃଷ୍ଟିରେ ଦେଖନ୍ତି। ଇହୈବ ତେଜିତି ସର୍ଗ ଯେଷାଂ ସାମ୍ୟେ ସ୍ଥିତଂ ମନ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତା। ଯେଉଁମାନେ ସାଧନା ଦ୍ୱାରା ନିଜ ମନକୁ ସଦା ସର୍ବଦା ସ୍ଥିର ରଖିଛନ୍ତି, ସେମାନେ ଜନ୍ମ ଓ ମୃତ୍ୟୁର ଚକ୍ରରେ ପଡ଼ିନଥାନ୍ତି। ଯେଉଁମାନେ ସାଧନ ଦ୍ୱାରା ନିଜ ମନକୁ ସର୍ବଦା ସ୍ଥିର ରଖିଥାନ୍ତି, ସେମାନେ ଜନ୍ମ ଓ ମୃତ୍ୟୁର ଚକ୍ରରେ ପଡ଼ିନଥାନ୍ତି। ସେମାନଙ୍କ କର୍ମ ଏବଂ ଚିନ୍ତା ଉଭୟ ଦୋଷମୁକ୍ତ ହୋଇଥାଏ। ସେମାନେ ମଧ୍ୟ ମନକୁ ବ୍ରହ୍ମରେ ସ୍ଥିର ରଖି ସବୁବେଳ ପାଇଁ ବ୍ରହ୍ମ ଦର୍ଶନ କରୁଥାନ୍ତି। ନ ପ୍ରହୁଷ୍ୟେତ ପ୍ରିୟଂ ପ୍ରାପ୍ୟ ନୋଜ୍ଜିଦେତ୍ ପ୍ରାପ୍ୟଂ ତାଚା ପ୍ରିୟଂ ସ୍ଥିର ବୁଦ୍ଧି ରସମୂଢ଼ ବ୍ରହ୍ମବିତ୍। ନ ପ୍ରହୁଷ୍ୟେତ ପ୍ରିୟଂ ପ୍ରାପ୍ୟଂ
नोद्जिदेत् प्राप्यं च प्रियं स्थिरबुद्धिरसङ्मूढ ब्रह्मवित् ब्रह्मणि स्थित। अर्थात ଯେଉଁ ବ୍ୟକ୍ତି ପ୍ରିୟ ବସ୍ତୁଟିଏ ପାଇଲେ ଖୁବ୍ ଖୁସି ହୁଏ ନାହିଁ କି ପ୍ରିୟ ବସ୍ତୁଟିକୁ ହରାଇଲେ ଦୁଃଖ ପ୍ରକାଶ କରେ ନାହିଁ, ତାକୁ ହିଁ ସ୍ଥିର ବୁଦ୍ଧି ବୋଲି କୁହାଯାଏ। 20ରେ ଶେଷ ହେଲା। ଏବେ କୁମାରନାଥ ଗୀତା। পঞ্চম অধ্যায় 16 শ্লোকରୁ আরম্ভ। যাদের জনমে জ্ঞান দূরে যায় সে অজ্ঞান, তাহাদের জ্ঞানে ধনঞ্জয় প্রকাশিত পরমাত্মা আদিত্য উদয় যথা প্রকাশিত সৃষ্টি সমুদয়। আত্মাতেই বুদ্ধি আর আত্মগত চিত্ত যার, আর নিষ্ঠ নিষ্ঠ আত্মপরায়ণ জ্ঞানের সলিলে আর পাপ তাপ ধৌত যার, মুক্তি লাভ করে সেই জন। যথার্থ পণ্ডিত যারা ভেদ বুদ্ধি শূন্য তারা, দেখিছেন সব এক প্রাণ বিদ্যাবান ব্রহ্মণেতে নরাধম চণ্ডালেতে গাভী করি কুকুরে সমান। সাম্য ভাবে মনজার সংসারে থাকি তার, ইহার্থে হইয়ার্থে সংসার বিজয়, হইয়াছে সংসার বিজয়। ব্রহ্মই সর্বত্র সম তাই তার ঘুচে ভ্রম, সাম্য নয় ব্রহ্মভাব হয়। ব্রহ্মে থাকি ব্রহ্মে জানি, স্থির বুদ্ধি হন যিনি। মোহহীন সেই নরবর, ইষ্ট লাভে ইষ্টতন, অনিষ্টে না ক্ষুণ্ণ হন, চিদানন্দে থাকি নিরন্তর। 20 পর্যন্ত শ্লোକ ପଢା ହେଲା। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କଥିତ ଯଜନ ଯାଜନ ଇଷ୍ଟଭୀତି ପ୍ରସଙ୍ଗ ଅଧ୍ୟାୟ ଯାଜନ ପୃଷ୍ଠା 68। ବିଷୟ ଯାଜନ କେତେବେଳେ ତତ୍ତ୍ୱ ଆଲୋଚନା ହିସାବରେ ହୁଏ ନାହିଁ। ଯାଜନ କେତେବେଳେ ତତ୍ତ୍ୱ ଆଲୋଚନା ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ, ନିଜର ଭାବ ଓ ବୋଧଟା ଯଦି ଖୁବ ପକ୍କା ନ ହୁଏ ତାହେଲେ ଅନ୍ୟକୁ ଭଲ କରି ବୁଝାଇ ହୁଏ ନାହିଁ। ନିଜର ଭାବ ବୋଧଟା ଯଦି ଖୁବ ପକ୍କା ନ ହୁଏ ତାହେଲେ ଅନ୍ୟକୁ ଭଲ କରି ବୁଝାଇ ହୁଏ ନାହିଁ। ପଢି ପଢି ଭାବି ଭାବି କରି କରି କହି କହି ଶୁଣି ଶୁଣି ଆଇଡିଆ ଗୁଡ଼ିକୁ ନର୍ମାଲ ବା ସହଜ କରିବା ଆବଶ୍ୟକ। ସେତେବେଳେ ମଣିଷ ସହିତ ଯାଜନ କରିବାକୁ ଗଲେ ତତ୍ତ୍ୱ ଆଲୋଚନା ହିସାବରେ କଥା ଗୁଡ଼ିକ ବାହାରେ ନାହିଁ। ଅନୁଭବ ଓ ଅଭିଜ୍ଞତାର ଛାପ ନେଇ ପ୍ରାଣସ୍ପର୍ଶୀ ରକମର କଥା ବାହାରେ। ଅନୁଭବ ଓ ଅଭିଜ୍ଞତା ଛାପ ନେଇ ପ୍ରାଣସ୍ପର୍ଶୀ ରକମର କଥା ବାହାରେ। କଥା ଗୁଡ଼ିକ ଧାର କରିବା ଭଳି ହୁଏ ନାହିଁ। ନିଜ ଜୀବନର ଅଭିଜ୍ଞତାରୁ କଥା ଗୁଡ଼ିକ ପ୍ରକାଶ ପାଏ। ତେଣୁ ମଣିଷ ସେଇ କଥା ନ ଶୁଣି ରହିପାରେ ନାହିଁ। কানের ভিতরে দিয়া মরমে পশিল গো, আকুল করিল মন প্রাণ। কানের ভিতরে দিয়া মরমে পশিল গো, আকুল করিল প্রাণ, আকুল করিল মন প্রাণ। এইপরি ହୁଏ। ଆଲୋଚନା ପ୍ରସଙ୍ଗ ପଞ୍ଚମ ଖଣ୍ଡ 1-1944। ଜୟ ଗୁରୁ ଜୟ ଗୁରୁ ନମିତା ମା। ଜୟ ଗୁରୁ ଜୟ ଗୁରୁ ସମସ୍ତଙ୍କୁ ମୋର ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚନ୍ଦ୍ରଙ୍କ ଶ୍ରୀମୁଖ ନିଶ୍ଚିତ ନାନିତ୍ର ଓଡ଼ିଆନ୍ବା। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନ ହୋଇ ସସମ୍ଭ୍ରମେ ଭକ୍ତିଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ମା ପରି ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର। ତାହା କଥାରେ, ସେବାରେ,
ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହୋଇଯାଉଛି। ବାଣୀ ସଂଖ୍ୟା 64 ପୃଷ୍ଠା 43। ନମ୍ୟତାରେ ବିପର୍ଯ୍ୟୟ। ନମ୍ୟତାରେ ବିପର୍ଯ୍ୟୟ। ସ୍ତ୍ରୀ ଚରିତ୍ର ସହଜ ନମ୍ୟ, ତେଣୁ ନିର୍ବିଚାର ପୁରୁଷ ଚର୍ଚ୍ଚାରେ ସହଜରେ ହିଁ ଆନତ ଓ ରଞ୍ଜିତ ହୋଇଉଠେ। ଏହା ସ୍ତ୍ରୀ ଜାତିର ଗୋଟାଏ ଲକ୍ଷଣୀୟ ଲକ୍ଷଣ। ତେଣୁ ଉପଯୁକ୍ତ ବର ଯଦି ପାଇବାକୁ ଚାହଁ, ପୁରୁଷଙ୍କ ଠାରୁ ଏପରି ଦୂରତ୍ୱରେ ରୁହ ଯେଉଁଥିରେ ନଜରରେ ଥାଏ ଅଥଚ ମିଶ୍ରଣ ନ ଘଟେ। ତୁମେ ବୋଧ କରିପାରିବ ଓ ଉପଯୁକ୍ତ ମନୋନୟନ ଘଟିବ। ଆଉ ଏଇ ନିର୍ବିଚାର ପରିଚର୍ଯା ଫଳରେ ଅଧପତନର ଅଶେଷବିଧ ଗୁପ୍ତ ଆକ୍ରମଣ ତୁମକୁ ବିଧ୍ୱସ୍ତ ଓ ବିପନ୍ନ କରି ପାତିତ୍ୟର ତମସାଚ୍ଛନ୍ନ ଗହ୍ୱରକୁ ନେଇଯାଇପାରେ। ସଜାଗ ଥାଅ, ସାବଧାନ ହୁଅ। ପୁଣି ଥରେ ପଢୁଛି। ନମ୍ୟତାରେ ବିପର୍ଯ୍ୟୟ। ସ୍ତ୍ରୀ ଚରିତ୍ର ସହଜ ନମ୍ୟ, ତେଣୁ ନିର୍ବିଚାର ପୁରୁଷ ଚର୍ଚ୍ଚାରେ ସହଜରେ ହିଁ ଆନତ ଓ ରଞ୍ଜିତ ହୋଇଉଠେ। ଏହା ସ୍ତ୍ରୀ ଜାତିର ଗୋଟାଏ ଲକ୍ଷଣୀୟ ଲକ୍ଷଣ। ତେଣୁ ଉପଯୁକ୍ତ ବର ଯଦି ପାଇବାକୁ ଚାହଁ, ପୁରୁଷଙ୍କ ଠାରୁ ଏପରି ଦୂରତ୍ୱରେ ରୁହ ଯେଉଁଥିରେ ନଜରରେ ଥାଏ ଅଥଚ ମିଶ୍ରଣ ନ ଘଟେ। ତୁମେ ବୋଧ କରିପାରିବ ଓ ଉପଯୁକ୍ତ ମନୋନୟନ ଘଟିବ। ଆଉ ଏଇ ନିର୍ବିଚାର ପରିଚର୍ଯା ଫଳରେ ଅଧପତନର ଅଶେଷବିଧ ଗୁପ୍ତ ଆକ୍ରମଣ ତୁମକୁ ବିଧ୍ୱସ୍ତ ଓ ବିପନ୍ନ କରି ପାତିତ୍ୟର ତମସାଚ୍ଛନ୍ନ ଗହ୍ୱରକୁ ନେଇଯାଇପାରେ। ସଜାଗ ଥାଅ, ସାବଧାନ ହୁଅ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟଗୁରୁ ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ ମମତା ମା। ଜୟଗୁରୁ ଜୟଗୁରୁ ସମସ୍ତଙ୍କୁ ମୋର ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥିତ ମାତୃମଙ୍ଗଳ ପୃଷ୍ଠା ସଂଖ୍ୟା 170। ସେବାରେ ବଢେ ଜ୍ଞାନ। ସେବାରେ ବଢେ ଜ୍ଞାନ। ଲେଖାପଢା ଜଣା ନଥିଲେ ମଧ୍ୟ ଗୋଟିଏ ଝିଅ ଯଦି ତାର ସମସ୍ତ ମନର ନିଷ୍ଠା ଦେଇ ସ୍ୱାମୀ ସେବା କରେ, ତା ଭିତର ଦେଇ ହିଁ ତାର ଏପରି ଗୋଟିଏ ଥର ନଲେଜ ବା ସମ୍ୟକ ଜ୍ଞାନ ହୁଏ ଯେ ସେ ବହୁତ କିଛି ହିଁ ଜାଣିପାରେ, ବୁଝିପାରେ ଓ କରିପାରେ। ଲେଖାପଢା ଜଣା ନଥିଲେ ମଧ୍ୟ ଗୋଟିଏ ଝିଅ ଯଦି ତାର ସମସ୍ତ ମନର ନିଷ୍ଠା ଦେଇ ସ୍ୱାମୀ ସେବା କରେ, ତା ଭିତର ଦେଇ ହିଁ ତାର ଏପରି ଗୋଟିଏ ସମ୍ୟକ ଜ୍ଞାନ ହୁଏ ଯେ ସେ ବହୁତ କିଛି ହିଁ ଜାଣିପାରେ, ବୁଝିପାରେ ଓ କରିପାରେ। ମା ମାନେ ଯଦି ଅନୁସନ୍ଧିତ୍ସୁ ହୋଇ ପୁଅ ଝିଅ ମଣିଷ କରିବାକୁ ଶିଖନ୍ତି, ତା ଭିତର ଦେଇ ହିଁ ସେମାନଙ୍କର ଅନେକ ଜ୍ଞାନ ଖୋଲିଯାଏ। ମା ମାନେ ଯଦି ଅନୁସନ୍ଧିତ୍ସୁ ହୋଇ ପୁଅ ଝିଅ ମଣିଷ କରିବାକୁ ଶିଖନ୍ତି, ତା ଭିତର ଦେଇ ହିଁ ସେମାନଙ୍କର ଅନେକ ଜ୍ଞାନ ଖୋଲିଯାଏ। ଶ୍ୱଶୁର ଶାଶୁଙ୍କର ସେବା ଯତ୍ନ ଯେଉଁମାନେ ବୁଝି ବୁଝି କରନ୍ତି, ସେମାନେ ଏକବାରେ ତୋଖଡ଼ ହୋଇଯାଆନ୍ତି। ଆମର ଶାସ୍ତ୍ର କୁହେ, ଗୁରୁଜନ ମାନଙ୍କର ସେବା ଧର୍ମର ଗୋଟିଏ ବିଶେଷ ଅଙ୍ଗ। ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ ଯେଉଁମାନେ ବୁଝି ବୁଝି କରନ୍ତି, ସେମାନେ ଏକବାରେ ତୋଖଡ଼ ହୋଇଯାଆନ୍ତି। ଆମର ଶାସ୍ତ୍ର କୁହେ, ଗୁରୁଜନ ମାନଙ୍କର ସେବା ଧର୍ମର ଗୋଟିଏ ବିଶେଷ ଅଙ୍ଗ। ଯେଉଁ ସବୁ ଝିଅମାନେ ଖ୍ୟାତି ସମ୍ପନ୍ନ ଅଥଚ ପରିବାର ପରିଜନ ମାନଙ୍କର ସେବା କରନ୍ତିନି, ଶାଶୁ ଶ୍ୱଶୁରକୁ ଅବଜ୍ଞା କରନ୍ତି, ସେମାନଙ୍କର ସନ୍ତାନ ଆଦି ଭଲ ହୋଇପାରେ ଖୁବ୍ କମ ହିଁ। ଯେଉଁ ସବୁ ଝିଅମାନେ ଖ୍ୟାତି ସମ୍ପନ୍ନ ଅଥଚ ପରିବାର ପରିଜନ ମାନଙ୍କର ସେବା କରନ୍ତିନି, ଶାଶୁ ଶ୍ୱଶୁରକୁ ଅବଜ୍ଞା କରନ୍ତି, ସେମାନଙ୍କର ସନ୍ତାନ ଆଦି ଭଲ ହୋଇପାରେ ଖୁବ୍ କମ ହିଁ। ଏଇ ସନ୍ତାନ ମାନେ ମଧ୍ୟ ସେମାନଙ୍କୁ ଉପେକ୍ଷା କରି ଶିଖନ୍ତି ଓ ପରେ ସେଇ ଝିଅମାନେ ହିଁ ପସ୍ତାନ୍ତି ଓ ଅବଶୋଷ କରନ୍ତି। ଏଇ ସନ୍ତାନ ମାନେ ମଧ୍ୟ ସେମାନଙ୍କୁ ଉପେକ୍ଷା କରି ଶିଖନ୍ତି ଓ ପରେ ସେଇ ଝିଅମାନେ ହିଁ ପସ୍ତାନ୍ତି ଓ ଅବଶୋଷ କରନ୍ତି। ଏହା ହେଲା ପ୍ରକୃତିର ପରିଶୋଧ। କର୍ମଫଳ ଏଡେଇବାର ସାଧ୍ୟ କାହାରି ବି ନାହିଁ। କର୍ମଫଳ ଏଡେଇବାର ସାଧ୍ୟ କାହାରି ବି ନାହିଁ। ଆଲୋଚନା ପ୍ରସଙ୍ଗ 19 ଖଣ୍ଡ ପୃଷ୍ଠା ସଂଖ୍ୟା 20। ଜୟଗୁରୁ। ଜୟଗୁରୁ ଜୟଗୁରୁ ସଦାଂଶୁ ଭାଇ।
ଜୟ ଗୁରୁ ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥିତ ଇଷ୍ଟ ଏବଂ ଇଷ୍ଟାନୁସରଣ ପ୍ରସଙ୍ଗ ପୃଷ୍ଠା 194 ଆଲୋଚନା ପ୍ରସଙ୍ଗ ତ୍ରୟୋଦଶ ଖଣ୍ଡ 10/8/1948। ପ୍ରଶ୍ନ, ଇଷ୍ଟଙ୍କର ଯାଜନ କେତେବେଳେ ଅନ୍ୟ ପାଖରେ ଜବରଦସ୍ତି ବୋଲି ମନେ ହେବ ନାହିଁ? ଇଷ୍ଟଙ୍କର ଯାଜନ କେତେବେଳେ ଅନ୍ୟ ପାଖରେ ଜବରଦସ୍ତି ବୋଲି ମନେ ହେବ ନାହିଁ? ଶ୍ରୀ ଠାକୁର କହୁଛନ୍ତି, ପ୍ରତ୍ୟେକଙ୍କର ଇଣ୍ଟରେଷ୍ଟର ଉପରେ ଛିଡା ହୋଇ ଆଳାପ ଆରମ୍ଭ କରି ଯଦି ପ୍ରସଙ୍ଗତଃ ଇଷ୍ଟଙ୍କ ଠାରେ ଆସି ଉପନୀତ ହୋଇପାର, ତେବେ ମଣିଷ ସ୍ୱାଭାବିକ ଭାବରେ ତୁମ ପ୍ରତି ଓ ତୁମର ଇଷ୍ଟଙ୍କ ପ୍ରତି ଇଣ୍ଟରେଷ୍ଟେଡ ହେବ। ପ୍ରତ୍ୟେକଙ୍କର ଇଣ୍ଟରେଷ୍ଟର ଉପରେ ଛିଡା ହୋଇ ଆଳାପ ଆରମ୍ଭ କରି ଯଦି ପ୍ରସଙ୍ଗତଃ ଇଷ୍ଟଙ୍କ ପାଖରେ ଆସି ଉପନୀତ ହୋଇପାର, ତେବେ ମଣିଷ ସ୍ୱାଭାବିକ ଭାବରେ ତୁମ ପ୍ରତି ଓ ତୁମର ଇଷ୍ଟଙ୍କ ପ୍ରତି ଇଣ୍ଟରେଷ୍ଟେଡ ହେବ। ତୁମର ଯାଜନ ଜବରଦସ୍ତ ଭଳି ତା ପାଖରେ ମନେ ହେବ ନାହିଁ। ସେ ତୁମକୁ ଅନ୍ତରଙ୍ଗ ନିଜର ଲୋକ ବୋଲି ମନେ କରିବ, ନାମମୟ ହୋଇ ରହିବ। ସେତେବେଳେ ପରମ ପିତା ତୁମର ମୁହଁ ଦେଇ କଥା କହିବେ। ସେହି କଥାରେ ବକ୍ତା ଓ ଶ୍ରୋତା ଉଭୟଙ୍କର ହିଁ ସତ୍ତା ତୁଷ୍ଟପୁଷ୍ଟ ହେବ। ଯେଉଁଠାରେ ଯେତେବେଳେ ଯାହାକୁ ଯେପରି କହିବାର କଥା, ଆପେ ଆପେ ସେହିପରି ସେତେଟିକକ କୁହାହେବ। ଯେଉଁଠାରେ ଯେତେବେଳେ ଯାହାକୁ ଯେପରି କହିବାର କଥା, ଆପେ ଆପେ ସେହିପରି ସେତେଟିକକ କୁହାହେବ। ଜୟ ଗୁରୁ। ଜୟ ଗୁରୁ ଶ୍ରୀନିବାସ। ଜୟ ଗୁରୁ ଦାଦା, ସମସ୍ତଙ୍କୁ ପ୍ରଣାମ। ଜୟ ଗୁରୁ। जय राधे राधे, कृष्ण कृष्ण गोविंद गोविंद बोल रे बोल। जय राधे राधे, कृष्ण कृष्ण गोविंद गोविंद बोल रे। राधे गोविंद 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 बोले सदा करे। जय राधे राधे, कृष्ण कृष्ण गोविंद गोविंद बोल रे। हाडो रे मन कपट चातुरी, बदने बोल हरि हरि। मन छाड़ रे मन कपट चातुरी, बदने बोल हरि हरि। हरि नाम परम ब्रह्म जीवेर मूल धर्म। नाम परम धर्म जीवेर मूल धर्म। धर्म कुकर्म छाड़ रे। जय राधे राधे, कृष्ण कृष्ण गोविंद गोविंद बोल रे। छाड़ रे मन भवेर आशा, अजपना में कर रे नेशा। छाड़ रे मन भवेर आशा, अजपना में कर रे नेशा। राधे गोविंद नामटी बदने लाए, गोविंद नामटी बदने लाए। नयन निरे सदा भासरे। जय राधे राधे, कृष्ण कृष्ण गोविंद गोविंद बोल रे। राधे गोविंद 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 बोले सदा करे। जय राधे राधे, कृष्ण कृष्ण गोविंद गोविंद बोल रे। हाडो रे मन कपट चातुरी, बदने बोल हरि हरि। मन छाड़ रे मन कपट चातुरी, बदने बोल हरि हरि। हरि बोल हरि बोल हरि बोल हरि बोल। हरि बोल हरि बोल हरि बोल हरि बोल। हरि बोल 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 हरि बोल। हरि बोल हरि बोल हरि बोल हरि बोल।
हरि नाम परम ब्रह्म जीवेर मूल धर्म नाम परम ब्रह्म जीवेर मूल धर्म धर्म कुकर्म रे जय राधे राधे कृष्ण कृष्ण गोविंद गोविंद बल रे रे मान भवेर आशा अजपना में कर रे नेशा रे मान भवेर आशा अजपना में कर रे नेशा राधा बोल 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 राधे गोविंद नाम ते वदने लाए गोविंद नाम ते वदने लाए नयन निरे सदा भासरे जय राधे राधे कृष्ण कृष्ण गोविंद गोविंद बल रे राधे गोविंद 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 बोले सदा आकरे जय राधे राधे कृष्ण कृष्ण गोविंद गोविंद बल रे बल जय राधे राधे कृष्ण कृष्ण गोविंद गोविंद बल रे जय गुरु दास समस्त प्रणाम जय गुरु जय गुरु प्रणीत पति के आह्वान दियो जय गुरु वंदे पुरुषोत्तमम् वन्दे पुरुषोत्तमम् अर्जस्तान पितृस्थान सदा पूज्यमान अमरहुक आर्यवाद तगु कुठुक आर्यजात बुलियदल दुलियतोर तथे तले आर्यरोल अन्य बचाए विजय थके धर्म बले चानीस थके धर्म सबाई बाँचे बाढ़े संप्रदायटा धर्म नारे धर्म जीवन लिप्त रोय धर्म জানিস একই হয় সমান দিয়ে সাম্য ধাঞ্চ অনুলমে বাড়ায় ঝাঞ্চ পুরুষের বিয়ে উচ্চ ঘরে বাড়ে আপদ পঞ্চমরে নিম্ন বর্ণে নারী রচি এরপড়ানে পুণ্যগতি মুখে জানে ব্যবহারে নাই সেই শিক্ষার মুখে ছাই অধ্যায় ব্যবহার ভালো যত শিক্ষা অদার জানিস তত শিক্ষকের নাই পৃষ্ঠে টান সেই জাগাবে ছাত্র প্রাণ শিক্ষাগুরু থাকলে অনেক শিক্ষো যেমন পারো ইষ্টগুরু একই কিন্তু নিশ্চয় ধর ইষ্ট যেমন দাঁড়িয়ে আছেন জীবন ভূমের পারেও পারে আপন মরণে তারে তুই কর্মাচার ব্যবহারে পয়সা নিয়ে ইষ্ট সেবা পালন করতে পরিবার পূর্বিতে নিকাশে ধায় ব্যর্থ জীবন হই তার দেব দেবতা আচার ধরিস আচার্যচার একটা নয় স্বচ্ছতা বুঝে রাখিস জীবন চলার ন্যায় ভয় জিনিসটা মেহমান ধরায় এমন সঙ্গে আসত বলে করছি পরাক্রমে নিরত করিবি তাদের অবহেলে নিষ্ঠ প্রীতি দরিদ্র হলে রণাবকে কিছু স্বার্থলব্ধ হই তারা ঘরেই তাহার পিছু তারা স্বার্থতে বিহীন বুদ্ধি ইষ্টনিষ্ঠ হয় না তারা শ্রেয়কে ভোজন করে অধকৃতি শ্রেয় হারা হিংসা মানিয়ে লেগে থাকা ইষ্টতা নিরন্তর সমাচরা হয়েছে মন টিচার জানিস সেজন তেমন ইতর যুগুরু ইষ্টা জেনে আচরণ কতদিন কখন রাজা হলে হয় না সার্থক ব্যক্তিত্বে তার জীবন আচার্য গুরু অনন্ত তাজ্য ভর জীবনে তিনি সারা জীবনে থাকতে হবে তাহার নির্দেশ বাণী মেত্তা যিনি তিনি আচার্য অন্য যা সব বিশেষ শেষ জন্য নির্বিশেষে হয়ে থাকেন অশেষ আচার্য ছাড়া আচার্য ধরলি মূর্খে তাতে দিলি পা জ্ঞানের বুকে মারলি ছুরি লাভ হলো তোর দুষ্টতা এলায় মানুষদের নিষ্ঠা কত তাদের তেমনি
औसत के द्वारा ସତୀ ଭାବେ सत के उल्टा सेमनी ଅନ୍ୟ ଗୀତ ବଚେ ଥାଏ और समाज सभा କେଉଁ ଜନ ନା ଠକେ ପଡେ इधर वहाँ होता है ପଥଚାର ମାନ ଦୀପ୍ତି विकृत चार चलन ଷ୍ଟେଜ ନିଷେଧ କରି ଛାଡା वही कि शिष्ट मन ତାପରେ ସ୍ମୃତ ଚିନି नरेंद्र तिवृत्ति दिए ଆଚାର୍ଯ୍ୟ ଉଦ୍ଭାସିତ पुरुषोत्तम आसन होए ସଦ୍ଗୁରୁ ତ ଚାର୍ଯ୍ୟ ଗୁରୁ उचित पेशन नंदिनी ଅତୀତ ପିସାର୍ଥ କତେ विभूति कृति तिनी ଇଷ୍ଟାଥିରେ ବ୍ୟତିକ୍ରମ ଯା तुते वहाँ जमन बोलू ଧର୍ମେନ କରିବେ ନିରଥ असत अपचय असु ଇଷ୍ଟାପରାୟଣ ନାୟକ ବଡ଼ सर भ्रष्ट गति ନିଶ୍ଚର୍ଯ୍ୟ ନନ୍ଦ ବଧିର हरे तारक नियति ଇଷ୍ଟଦର୍ଶ ପାଏ ଦେଲେ जय गला में भजे ଜୀବନ ପଥେ ନିକଟ रबे वंश समझे ସତ୍ୟ କରିଦର୍ଶ ଚିନି सतगुरु उतने ହସ ଲୋକ ବିଭେଦ ଦେଖେ वास्तव नाचिनी ନିଷ୍ଠ ଭଙ୍ଗ ରୀତି ଖୋଲେ दिखदार व्यर्थ ପ୍ରବୃତ୍ତି ତତେ ସ୍ୱାର୍ଥ হয় मुझे बड़ा अर्थ ନିକ୍ଷରରେ ଜାନି ସ୍ୱନେ इष्ट बुद्धि करते ही होए ସବୁତି ଭିନ୍ନ ଦୀକ୍ଷା प्रभु की चेतन रोए ସହ କରି ବଡ଼ା ସ୍ମୃତି भावना की तोर ସ୍ଥାନୀ ବାସିନୀତି अलिस जीवन भर ଅଗମ ମସ୍ତଜ୍ଞ करे बाचे तो सब उड़िए दे त्याचिके ବରଣ करे पंचवेद स्मरण ने करे ଚକି હવે બાકી क्या कर छो होई छो સુસરી દર્શન કેસો तेमंतरी पेछो ગુરુટુ কাছে দীক্ষা নিয়ে आप मन सब भी हलो জানলে কিন্তু তা তো নয় निष्ठा सहज दिन पालो সঙ্গ চক্রী आज नारायण ধর্ম স্থাপনে जन्म लो वन्दे पुरुषोत्तमम् वन्दे वन्दे पुरुषोत्तमम् वन्दे पुरुषोत्तमम् वन्दे वन्दे पुरुषोत्तमम् पुरुषोत्तमम् वन्दे पुरुषोत्तमम् वन्दे आर्यपित्रम् वन्दे मातृवर्गान् वन्देऽहं कृष्णदैवतान् परम प्रेमय श्री श्री ठाकुर अनुकूल चंद्र जी की परम प्रेमय श्री श्री ठाकुर अनुकूल चंद्र जी की परम प्रेमय श्री श्री ठाकुर अनुकूल चंद्र जी की वन्दे पुरुषोत्तमम् वन्दे पुरुषोत्तमम् वन्दे पुरुषोत्तमम् वन्दे पुरुषोत्तमम् जय गुरु दास समस्त प्रणाम जय जय गुरु प्रणाम समस्त। जय